ଉଗ୍ରତାରାଙ୍କ ବାର୍ଷିକ ପୂଜା ମହା ସମାରୋହରେ ପାଳିତ। ଯାଜପୁର ସହରର ବଡ଼ଶାସନ ସ୍ଥିତ ମା ଉଗ୍ରତାରାଙ୍କ ମଣ୍ଡପରେ ମାଙ୍କ ବାର୍ଷିକ ପୂଜା ମହା ସମାରୋହରେ ପାଳିତ ହୋଇଯାଇଛି। ମାଘ ମାସ ରଟନ୍ତି ଚତୁର୍ଦ୍ଦଶୀ ଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ତ୍ରିବେଣୀ ଅମାବାସ୍ୟା ପ୍ରତିପଦ ଦ୍ୱିତୀୟା ତିଥିରେ ମଧ୍ୟରାତ୍ର ପରେ ମାଙ୍କ ବିସର୍ଜନ କରାଯାଏ। ପବିତ୍ର ଦଶାଶ୍ୱମେଧ ଘାଟରେ ଘଟ ନିମଞ୍ଜନ କରାଯାଇ ଘଣ୍ଟ, ଘଣ୍ଟା, ବାଦ୍ୟ, ତୁରୀ ଓ କାହାଳି ସହକାରେ ମାଙ୍କ ଘଟକୁ ତୀର୍ଥ ନଦୀରୁ ଅଣାଯାଇ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମ, କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ଏହି ପୂଜାକୁ ମୁଦ୍ଗଲପତି ଗୋତ୍ରର ବଂଶଧରମାନେ ବଂଶାନୁକ୍ରମିକ ଏହି ପୂଜାକୁ 100 ବର୍ଷ ଧରି ପାଳନ କରିଆସୁଛନ୍ତି। ଏହିପରି 4 ଦିନ ଧରି ପୂଜାବିଧି ଅନୁଷ୍ଠିତ ହୋଇ ଚତୁର୍ଥ ରାତ୍ରରେ ପୂଜା ସମାପନ କରାଯାଇଛି। ଏହି ପୂଜା ସମାପନ ପରେ ମାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ବୈତରଣୀ ନଦୀରେ ବିସର୍ଜିତ କରାଯାଇଥିଲା। ଏହି ପୂଜାରେ ସର୍ବଶ୍ରୀ ମାନଗୋବିନ୍ଦ ପତି, ଗିରିଜା ଶଙ୍କର ପତି, ହୃଷିକେଶ ପତି, ଶୁଭ୍ରାଂଶୁ ଶେଖର ପତି, ଦେବୀ ପ୍ରସନ୍ନ ପତି, ମାନସ କୁମାର ପତି, ଶଶିକାନ୍ତ ପତି, ବିରଞ୍ଚି ନାରାୟଣ ପତି, ଶିବନାରାୟଣ ପତି ଓ ଶଶାଙ୍କ ଶେଖର ପତି ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ପୂଜା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଶୁଭ୍ରାଂଶୁ ଶେଖର ପତି, ସଦସ୍ୟ, ନାରାୟଣ ଛକ, ଉଗ୍ରତାରା ପୂଜା କମିଟି। କ'ଣ କହିବେ, ମାଙ୍କର ପୂଜା ରୀତି କେବେଠୁ ଆରମ୍ଭ ହେଲାଣି, କ'ଣ ସେ ସମ୍ପର୍କରେ କିଛି କହିବେ? ଏଇଟା ଆମ ପୂର୍ବପୁରୁଷ ଆରମ୍ଭ କରିଥିଲେ। ଆମର ଯେଉଁ ଏଠି ଗୋସାଇଙ୍କର ବଂଶ ଅଛି, ମୁଦ୍ଗଲ ଗୋତ୍ର, ଆମେ ମୁଦ୍ଗଲ ଗୋତ୍ରଧାରୀ। ଏଠି ଆମ ପୂର୍ବପୁରୁଷମାନେ ପାଖାପାଖି 105, 106 ବର୍ଷ ହେଲାଣି ଆରମ୍ଭ ହୋଇଥିଲା। ସେବେଠୁ ଏଠି ମାଙ୍କର ପ୍ରତ୍ୟେକ ବର୍ଷ ମାଘ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନରୁ ପୂଜା ଆରମ୍ଭ ହୁଏ। ଆଉ 4 ଦିନ ପୂଜା ହେଇ ପଞ୍ଚମ ଦିନ ଠାକୁରାଣୀ ପାଣିକି ବିସର୍ଜନ ଯାଏ। କ'ଣ ରହିଛି ମାଙ୍କର ପୂଜା ବିଧି ସମ୍ପର୍କରେ? ମାଙ୍କର କୋଉ କୋଉ ବେଶରେ ମା ପୂଜା ପାଆନ୍ତି? କ'ଣ ତାଙ୍କର ନିତ୍ୟକର୍ମ ରହିଛି ମାଙ୍କର? ମାଙ୍କର ଏଠି ମା ହେଲେ ଉଗ୍ରତାରା, ନୀଳ ସରସ୍ୱତୀ, ଏକ ଜଟା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଭାରତ ନ୍ୟୁଜ୍।